ଆପଣ ଦେଖୁଛନ୍ତି ଆମକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତରାସ ଗ୍ରାମ ପଞ୍ଚାୟତରେ ମହାଦୁର୍ନୀତି ଅଭିଯୋଗ ହେଲେ ଅଭିଯୋଗ ସମ୍ପର୍କରେ ପ୍ରଶାସନ ଆଖି ବୁଜି ଦେଇଛି। ବ୍ଲକର ବିଡ଼ିଓ, ସରପଞ୍ଚ, ପଞ୍ଚାୟତ ଅଧିକାରୀ ସମସ୍ତେ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଉନ୍ନୟନ ନାମରେ ହରଲୁଟ ହୋଇଛି। ଦଳଭର୍ତ୍ତି ପୋଖରୀରେ ବିନା ତୁଠରେ ବିଲ୍ ହୋଇଥିବା ବେଳେ କମ୍ୟୁନିଟି ସେଣ୍ଟର ଗୃହ ନଥାଇ ଗୃହର ମରାମତି ନାଁରେ ବିଲ୍ ହୋଇଛି। ଷ୍ଟାଡିୟମ ତିଆରି ନାଁରେ ମିଛ ବିଲ୍ କରାଯାଇଛି। ଏମିତି ଅନେକ ଉନ୍ନୟନ ପ୍ରକଳ୍ପ ନଥାଇ ମିଛ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଛି। ଏହାର ତଦନ୍ତ କରାଯାଇ ଦୋଷୀ କର୍ମଚାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗୁଆଳି ଗାଁର ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ଘର ଗୁଆଳି ଗାଁ ତରାସ ଗ୍ରାମ ପଞ୍ଚାୟତର ସଭାପତି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ କାହିଁକି ଅନଶନ ବସିଛନ୍ତି? ଆଜ୍ଞା, ଆମ ଗାଁରେ ଯେକୌଣସି ଜିନିଷ ଆସିଛି 80 ଲକ୍ଷ ଟଙ୍କାର ହଡପ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ର, ଆମର କମିଟି ସେଣ୍ଟର, ଭାଗବତ ଟୁଙ୍ଗି, ଆମର ପଞ୍ଚାୟତ ପୋଖରୀ, ଯେଉଁ ତୀର୍ଥ, ସବୁ ଯାହା ଭଲମନ୍ଦ ଖଳା ସବୁ ହଡପ ହୋଇଛି। ଆମେ ଏପର୍ଯ୍ୟନ୍ତ କିଛି ପାଇନାହୁଁ, କିନ୍ତୁ ସେ ଟଙ୍କା ଆସି ଉଠା ସରିଛି। ଆମେ ତାର କିଛି ଶୁଣସୁରା କିଛି ପାଉ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏହି ଅଭିଯୋଗର ତଦନ୍ତ ପାଇଁ ନିଜେ ପଞ୍ଚାୟତରେ ପହଞ୍ଚିବାକୁ ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।